ସମ୍ବଲପୁରୀ ଡ୍ରେସ୍ ପିନ୍ଧିଥିଲି, ରେମ୍ପ ନେ ଚାଲୁଥିଲି, ଛୋଟ ଛୋଟ ଟୁକେଲମାନେ ପିଚୋ ଛୁଆଙ୍କର ସମ୍ବଲପୁରୀ ନାସ୍ତି ଝୁମିଥିଲେ ଲୋକ। ସମ୍ବଲପୁରୀ କପଡ଼ା ପିନ୍ଧିକରି ଫ୍ୟାସନ ଶୋ ନେ ସଭେ ସାମିଲ ହୋଇଥିଲେ। ସମ୍ବଲପୁରୀ ନାଟକ ହେଉ କି ନାଚ ଗୀତ ନେ ନିଜର ପ୍ରତିଭା ଦେଖାଇଥିଲେ ଛୋଟ ଛୋଟ ଛୁଆ, ଯାହାର ମଜା ନେଇଥିଲେ ପାଖେ ଥିବାର ଲୋକମାନେ। ରାଉରକେଲା କ୍ଲବ ନେ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ ଆଡ଼ୁ ସମ୍ବଲପୁରୀ ଦିନ ମାନିଥିଲେ ସଭେ। ଆମେ ବହୁତ ଦିନ ପ୍ରାକ୍ଟିସ୍ କରିଥିଲୁ ଆଉ ଭଲ ବି ଲାଗିଲା, ଭଲ ଲାଗିଲା, ବଢ଼ିଆ ନାଚ ନାଚିଲେ ଲୋକମାନେ କେତେ ଭଲ କହିଲେ। ବହୁତ ଭଲ ଲାଗୁଛେ। ଏଇଟା ଆପଣମାନେ ଦେଖୁଥିବେ, ଏଇଟା ତୃତୀୟ ବର୍ଷ ଆମେ ସମ୍ବଲପୁରୀ ଦିନ ବହୁତ ବଡ଼ ଆକାରରେ ପାଳନ କରୁଛୁଁ। ଆଉ ଏଥିରେ ଆମେ ଏଥର ଆମର ସ୍ପେଶିଆଲ ଆଟ୍ରାକ୍ସନ୍ ହେଲା ଏଇ ଯେନ୍ ଫ୍ୟାସନ୍ ଶୋ ହେଇଥିଲା, ଛୁଆମାନେ ଆମର ପରିଷଦର ସେମାନେ କରିଥିଲେ। ଆଉ ଆଉ ଗୋଟେ ଆଟ୍ରାକ୍ସନ୍ ହେଲା ଡ୍ରାମା। ଆପଣମାନେ ଜାଣିକରି ବହୁତ ଖୁସି ହେବେ ଯେ ଆମର ଏଥର ପରିଷଦ ତରଫରୁ ଆମର ନିଜର ସଦସ୍ୟମାନଙ୍କର ଛୁଆମାନେ ପରିବାରରୁ ସବୁ ଏଇ କଲଚରାଲ ପ୍ରୋଗ୍ରାମ ମାନ ଡେଭଲପ୍ କରିକିରି କରାହେଇଛେ। ଆଉ ଏଇଟା ଆମର ପ୍ଲାନ୍ ଅଛେ ଆଗକେ ଆଗକେ ବଢ଼େଇକିରି ଇତାକେ ଆମେ ଆହୁରି ପ୍ରପାଗେଟ୍ କର୍ମୁ। ବେସିକାଲି ଆମର ପଶ୍ଚିମାଞ୍ଚଳର ଆର୍ଟ ଆଣ୍ଡ କଲଚରକେ ପ୍ରପାଗେଟ୍ କର୍ବାଟା ଆମର ଉଦ୍ଦେଶ୍ୟ ହଏ। ହେଥିର୍ଲାଗି ଆମର ଗୋଟେ ସେଣ୍ଟର ବି ବନୁଛେ, କଲଚରାଲ ସେଣ୍ଟର। ଆଉ ମା ସମଲେଇଙ୍କର ଦୟାରୁ ଯଦି ସେଣ୍ଟରଟା ବନିଗଲା ଆମେ ସେନ ଆଗକେ ଆଗକେ ବଢ଼ିକିରି ଆହୁରି ପ୍ରପାଗେସନ୍ କର୍ମୁ। ସମ୍ବଲପୁରୀ ନାଚ ହେଉ କି ନାଟକ ସଭେ ମନ ଭରିକରି ଦେଖିଥିଲେ ଆର୍ ତାର ମଜା ନେଇଥିଲେ। ଗଲା ତିନି ବର୍ଷ ହେଲାନ ପରିଷଦ ଆଡ଼ୁ ସମ୍ବଲପୁରୀ ଦିନ ମାନି ଆସୁଛନ୍। ବୁଣାକାରମାନଙ୍କୁ ଯେନ୍ତା ତହକ ମିଲ୍ବା ସେଥିର୍ଲାଗି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଲୋକ ସଭେ ସମ୍ବଲପୁରୀ କପଡ଼ା ପିନ୍ଧିଥିଲେ। ଛୋଟ ଛୋଟ ଛୁଆଙ୍କର ନାଚକେ ଦେଖବାର ସାଙ୍ଗେ ସମ୍ବଲପୁରୀ ନାଟକକେ ବି ଲୋକମାନେ ବଡ଼ ପ୍ରଶଂସା କରିଥିଲେ। ଆମର ରାଉରକେଲା କ୍ଲବରେ ଆମର ସମ୍ବଲପୁରୀ ଦିନ ମାନୁଛୁ। ଆଉ ଆଜିକା ଆମେ ଇ ଗେଟଅପ୍ ନେଇଛୁ ଯେନ୍ ଆଜି ଆମେ ରାମ୍ପ ଶୋ କରିଥିଲୁ ଗୋଟେ, କାହିଁକି ସବୁବେଳେ ଆମେ ଡ୍ୟାନ୍ସ ନାଚୁ, ଆଜିକାଲି ଆମେ ନୂଆ ଟିକେ ଟ୍ରାଏ କଲୁ କି ଆମେ ଟିକେ ରାମ୍ପ ଶୋ ବି କରୁଛୁ। ଆଉ ନଟନେ ଆମେ କାହିଁ ବାହାରୁ ନେଇକି ଆସୁ, ଆମେ ସବୁ ନିଜେ ନିଜେ ସବୁ ଛୋଟ ଛୋଟ ଛୁଆନୁ କ୍ଲାସ୍ 5-3 ପ୍ରେପ୍ରୁ ଛୁଆମାନେ ଆମେ ସବୁ ପ୍ରିପେରେସନ୍ କରୁଛୁ। ସେଇଟା ବି ବେଶୀ ଦିନରେ ନାହିଁ, 4-5 ଡେଜ୍ରେ। ଆଉ ଆମେ ମେଣ୍ଟରମାନଙ୍କୁ ଆମେ ବହୁତ ଥ୍ୟାଙ୍କ ୟୁ କହିମୁ କି ସେ ଆମକୁ ବହୁତ ଜଲ୍ଦି ଜଲ୍ଦି ତା ପ୍ରିପେୟାର କରି ଆମକୁ ଏନ୍ତା ଗେଟଅପ୍ ଦେଲେ। ଆଉ ସମସ୍ତଙ୍କୁ କହିମୁ କି ତାଙ୍କର ନିଜ ନିଜ ଜିଲ୍ଲାରେ ସବୁ ସବୁ ସମ୍ବଲପୁରୀ ଦିନ ନୂଆଖାଇ କରୁନ୍, ଯେଉଁଟାକି ଆମର ଆମର ଶାନ ଆମର ପର୍ବକେ ବଢ଼ାବା। ବହୁତ ବଢ଼ିଆ ଲାଗୁଛେ, ମାନେ ଗୋଟେ ସମ୍ବଲପୁରୀ ଦିନ ଆଜି ଗୋଟେ ମାନୁଛୁ ଆମେ, ମାନେ ସମ୍ବଲପୁରୀ ପିନ୍ଧିଛୁ, ସମ୍ବଲପୁରୀ ଖାଉଛୁ, ସମ୍ବଲପୁରୀ କହୁଛୁ, ସମ୍ବଲପୁରୀ ଡ୍ରାମା କରୁଛୁ, ଆଉ ସମ୍ବଲପୁରୀ ଡ୍ରେସ୍ ଉପରେ ଗୋଟେ ରେମ୍ପ ଶୋ ବି କରଲୁ। ଏଇଟାର ମୁଖ୍ୟ ଉଦ୍ଦେଶ୍ୟଟା ଏଇଟା ହେଉଛି ଯେ ମାନେ ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ଜିନିଷଟା ଆଗରୁ ଆମର ଆଈମାନେ ପିନ୍ଧୁଥିଲେ, ସମସ୍ତେ ପିନ୍ଧୁଥିଲେ, ସେଥିରେ ଗୋଟେ କ୍ରେଜ୍ ଥିଲା ପିନ୍ଧୁଥିଲେ। କିନ୍ତୁ ଧୀରେ ଧୀରେ କ'ଣ ହେଉଛି ନା, ସେ ସମ୍ବଲପୁରୀ ଡ୍ରେସ୍ ଉପରେ ଟିକେ ନୂତନତ୍ୱ ନେଇ ଆସିଲା ବେଳେ, ଟିକେ ମଡ଼ର୍ନ ନେଇ ଆସିଲା ବେଳେକି ଲୋକମାନେ ଟିକେ ସେଟାକେ ଆଜିକାଲି ନ୍ୟୁ ଜେନେରେସନ୍ ମାନେ ସେଟାକେ ଟିକେ ଆକ୍ସେପ୍ଟ ନ କର୍ବା, ସେଟାକେ ଆଉ ଟିକେ ଆଗାଡ଼କେ ବଢ଼ାବା ଲାଗି ତାର ଗୋଟେ ନ୍ୟୁ ଭେରାଇଟିର ଆଣିକରି ଆମେ ଗୋଟେ ରେମ୍ପ ଶୋ କରିକିରି ମାନେ ସମ୍ବଲପୁରୀ ଡ୍ରେସ୍ର ଗୋଟେ ପ୍ରସାର ପ୍ରଚାର କରିବା ଲାଗି ଗୋଟେ ଉଦ୍ୟମ କରିଛୁ। କାର୍ଯ୍ୟକ୍ରମରେ ହଜାରେ ନୁ ଏତକା ଲୋକ ଭାଗ ନେଇଥିଲେ। ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ ଆଡ଼ୁ ଆୟୋଜନ ହୋଇଥିବାର ଏନ୍ତା କାର୍ଯ୍ୟକ୍ରମକେ ସଭେ ପ୍ରଶଂସା ବି କରିଥିଲେ। ରାଉରକେଲା ନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।